ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତମେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର। ଯେତେ ଦୁଃଖ ଦୁର୍ଦଶା ଆସୁନା କାହିଁକି, ତମେ ସବୁବେଳେ ଚାହଁ କି ମୁଁ ଖୁସିରେ ରହିବି। କେମିତି ଖୁସିରେ ରହିବି? ତମେ ଖୁସିରେ ରହିଲେ ସିନା ଚାରିପାଖରେ ଥିବା ତମ ନିଜ ଲୋକମାନେ ବି ତୁମକୁ ଦେଖି ବହୁତ ଖୁସି ରେ ରହିବେ। ନିଜେ ଠିକ୍ ରୁହ, ସବୁ ଆପେ ଆପେ ଠିକ୍ ହୋଇଯିବ। ଯାହା ବି ତୁମ ଦ୍ୱାରା ଭୁଲ ହୋଇଯାଇଛି ନା, ଏଥିପାଇଁ ବ୍ୟସ୍ତ ହୁଅନି। ନିଜ ମାଲିକକୁ କ୍ଷମା ମାଗିନିଅ, ତାକୁ ତୁମ ସବୁ କଥା ଜଣାଇ ଦିଅ। ସମସ୍ତେ ଏଠି ଜାଣନ୍ତି ମୋର ନିଜର ମୋ ସହ ଥାଉ, ମୋ ସହ ବିଶ୍ୱାସ ହୋଇଥାଉ, ଏମିତି ସମସ୍ତେ ଚାହାନ୍ତି। କିନ୍ତୁ ବେଳେବେଳେ ଆମର ପ୍ରକୃତ ନିଜର ସେ ହିଁ କେବଳ କରିପାରିବ। କିନ୍ତୁ ଯିଏ ନିଜର ହବା ଅଭିନୟ କରୁଥିବ ନା, ତାହା ପାଖରେ କେବେ ବି ଆଶା ରଖନି। ତେଣୁ ସମସ୍ତଙ୍କୁ ସରଳ ବିଶ୍ୱାସ ଭାବନି, ନିଜର ସବୁକିଛି ବୋଲି କାହାକୁ ବି ଭାବନି। ତେବେ ପ୍ରଥମେ ତୁମ ବାପା ମାଆଙ୍କୁ ଭାବ, ତାପରେ ନିଜ ମାଲିକକୁ ଭାବ। ସେମାନେ ନା କେବେ ବି କେଉଁ ପରିସ୍ଥିତିରେ ବି ତୁମ ହାତ ଛାଡ଼ିବେନି। ବାପା ମାଆଙ୍କ ଆଶୀର୍ବାଦ ଥିଲେ ମଣିଷ ଯେତେ ବିପଦରେ ଥିଲେ ମଧ୍ୟ ସେ ନିଶ୍ଚୟ ଉଦ୍ଧାର ହେବ। ଏହା ହିଁ ସତ୍ୟ। ସେମାନେ ହେଲେ ଚଳନ୍ତି ଭଗବାନ। ତାକୁ ସବୁବେଳେ ପାଖରେ ରଖ। ତୁମର ମଙ୍ଗଳମୟ ହେଉ, ଖୁସିରେ ରୁହ। ଓମ୍ ସାଇରାମ।